ବନ୍ଧୁମାନେ, କ'ଣ ଆପଣ ଏମିତି ପକ୍ଷୀ ଦେଖିଛନ୍ତି, ଯେଉଁମାନେ ନିଜ ଶିକାରକୁ ପାହାଡ଼ ଉପରୁ ତଳକୁ ପେଲି ମାରି ଦିଅନ୍ତି ଆଉ ସେମାନଙ୍କର କୋମଳ ମାଂସକୁ ଚିରି ଫାଡ଼ି ଖାଇଯାଆନ୍ତି? ଖାଲି ଏତିକି ନୁହେଁ, ଏମାନେ ମଣିଷ ଛୁଆକୁ ବି ଆକ୍ରମଣ କରିବାର ଦେଖାଯାଇଛି। କ'ଣ ଆପଣ ଏମିତି ପକ୍ଷୀ ଦେଖିଛନ୍ତି, ଯେଉଁମାନଙ୍କର ଗୋଟେ କିକ୍ ବ୍ରୁସଲିକୁ ବି ଅପମାନ କରିପାରେ? ୟା ମାନେ ୟାର କିକ୍ ବ୍ରୁସଲିଠୁ ବି ଅଧିକ ପାୱାରଫୁଲ୍ ହେଇଥାଏ। ବନ୍ଧୁମାନେ, ଆଉ କ'ଣ ଆପଣ ଏମିତି ପକ୍ଷୀ ଦେଖିଛନ୍ତି, ଯେଉଁମାନେ ନିଜ ଶିକାରକୁ ଜିଅନ୍ତାରେ ଛଟପଟ କରି ଖାଇଯାଆନ୍ତି? ତ ବନ୍ଧୁମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଘାତକ ଆଉ ଭୟାନକ ପକ୍ଷୀମାନଙ୍କ ବିଷୟରେ କହିବି, ଯେଉଁମାନଙ୍କ ବିଷୟରେ ଆପଣ ଜାଣି ବି ନଥିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ହଁ, ଲାଷ୍ଟରେ ଯେଉଁ ପକ୍ଷୀ ବିଷୟରେ କହିବି, ସେ ତ ଏମାନଙ୍କଠୁ ବି ଅଧିକ ଖତରନାକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସାଉଥର୍ନ କେଶୁଆରୀ। ଇଏ ଦୁନିଆର ସବୁଠାରୁ ବଡ଼ ପକ୍ଷୀମାନଙ୍କ ମଧ୍ୟରୁ ଦ୍ୱିତୀୟ ସ୍ଥାନରେ ରହିଛି। ଏମାନଙ୍କ ଓଜନ 75ରୁ 80 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ ଆଉ ହାଇଟ୍ ମଧ୍ୟ 5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ୟାର ସବୁଠାରୁ ଖତରନାକ ଅସ୍ତ୍ର ୟାର ଗୋଡ଼, କାହିଁକି ନା ୟାର କିକ୍ ବହୁତ ହେଭି ହୋଇଥାଏ। ଏମାନଙ୍କର ଗୋଟେ କିକ୍ର ପାୱାର କେତେ, ଆପଣ ଏଇଠୁ ଅନୁମାନ କରିନିଅନ୍ତୁ କି ୟାର ଗୋଟେ କିକ୍ ଦ୍ୱାରା କୌଣସି ଲୋକର ହାଡ଼କୁ ଗୁଣ୍ଡ ଗୁଣ୍ଡ କରିପାରେ। ଆଉ ୟାର 5 ଇଞ୍ଚ ବିଶିଷ୍ଟ ପଞ୍ଜା ଛୁରୀ ଭଳି ଖତରନାକ ହୋଇଥାଏ। ତେଣୁ 2005 ମସିହାରେ ଏହି ପକ୍ଷୀମାନଙ୍କୁ ଦୁନିଆର ସବୁଠାରୁ ଖତରନାକ ପକ୍ଷୀ ଭାବେ ଘୋଷଣା କରିଦିଆଯାଇଥିଲା। ଥରେ ଗୋଟେ 14 ବର୍ଷର ଛୁଆକୁ ଇଏ ଆଟାକ୍ କରିଥିଲା ଆଉ ତା ପଞ୍ଜା ମାଡ଼ରେ ପିଲାଟିର ଜୀବନ ମଧ୍ୟ ଚାଲି ଯାଇଥିଲା, ଯାହା ଆପଣ ଭିଡ଼ିଓଟିରେ ଦେଖିପାରୁଥିବେ। ତା ସହିତ ଆହୁରି ବହୁତ ଲୋକ ଏମାନଙ୍କ ଆକ୍ରମଣରେ କ୍ଷତାକ୍ତ ହୋଇସାରିଛନ୍ତି। ରେଡ୍ ଟେଲ୍ ହୁକ୍। ଏହି ନାଲି ଲାଞ୍ଜବାଲା ଛଞ୍ଚାଣ ବିଶେଷ କରି ନର୍ଥ ଆମେରିକାରେ ଦେଖିବାକୁ ମିଳନ୍ତି। ଏମାନଙ୍କର ଓଜନ 2ରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ ଆଉ ଏମାନେ 48ରୁ 65 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଆଉ ଆପଣ ତ ଜାଣିଥିବେ କି ଛଞ୍ଚାଣ ମାନେ କେତେ ଖତରନାକ ହୋଇଥାନ୍ତି। ରେଡ୍ ଟେଲ୍ ହୁକ୍ ମଧ୍ୟ ବହୁତ ଖତରନାକ ହୋଇଥାନ୍ତି, କିନ୍ତୁ ଏମାନଙ୍କର ଶିକାର କରିବାର କୌଶଳ ଅନ୍ୟ ଶିକାରୀ ପକ୍ଷୀମାନଙ୍କ ଠାରୁ ଅଲଗା ହୋଇଥାଏ, କାହିଁକି ନା ଏ ପକ୍ଷୀଟି ଉଡୁଥିବା ସମୟରେ ମଧ୍ୟ ନିଜ ଶିକାରକୁ ମାରିପାରେ। ଯଦି ଏହି ପକ୍ଷୀଟି ଗୋଟେ ଜାଗାରେ ବସିଥାଏ ଆଉ ତା ଆଖପାଖରେ କୌଣସି ହଲଚଲ ହୁଏ, ଇଏ ବହୁତ ଶୀଘ୍ର ଜାଣିପାରେ ଆଉ ତା ଉପରେ ଆଟାକ୍ କରିଦିଏ। ଏମୁ। ଅଷ୍ଟ୍ରେଲିଆରେ ମିଳୁଥିବା ଏହି ପକ୍ଷୀ ସେଠାକାର ବହୁତ ଖତରନାକ ପକ୍ଷୀ ହୋଇଥାନ୍ତି। ଏମାନଙ୍କ ହାଇଟ୍ 6 ଫୁଟ ପର୍ଯ୍ୟନ୍ତ ହୋଇଥାଏ ଆଉ ଓଜନ 50ରୁ 55 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହା ସବୁଠାରୁ ଶକ୍ତିଶାଳୀ ପକ୍ଷୀ ମଧ୍ୟରୁ ଗୋଟିଏ ଆଉ ଖତରନାକ ବି, କାହିଁକି ନା ଏମାନଙ୍କ ଗୋଟେ କିକ୍ ଆପଣଙ୍କୁ ଯମ ଦର୍ଶନ ବି କରାଇପାରେ। ଦେଖିବାକୁ ଗଲେ ତ ଏମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନଙ୍କ ସହିତ ଲାଗିଲେ ଏମାନେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଖାଲି ଏତିକି ନୁହେଁ, ଏମାନଙ୍କ ଦୌଡ଼ିବାର ସ୍ପିଡ୍ ଘଣ୍ଟା ପ୍ରତି 50 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ, ଯାହା ଦୁନିଆର ସବୁଠାରୁ ଫାଷ୍ଟେଷ୍ଟ ରନର ଉସେନ୍ ବୋଲ୍ଟଠୁ ବି ଅଧିକ। ଇଗଲ। ବାଦଲର ଛାତିକୁ ଚିରି ଘଣ୍ଟାକୁ 320 କିଲୋମିଟର ସ୍ପିଡ୍ରେ ଉଡୁଥିବା ଇଗଲ ବହୁତ ଖତରନାକ ବି ହୋଇଥାନ୍ତି। ହୁଏତ ମାନେ ଆକାଶରେ ବହୁତ ଉପରେ ଉଡୁଥାନ୍ତି, କିନ୍ତୁ ଏମାନଙ୍କର ନଜର ସବୁବେଳେ ନିଜ ଶିକାର ଉପରେ ହିଁ ରହିଥାଏ। କେତେବେଳେ କେଉଁ ଶିକାରକୁ ଧରିବାକୁ ହେବ, ଏମାନଙ୍କୁ ସବୁ କିଛି ଜଣାଥାଏ। ଏମାନେ ନିଜ ଶିକାରକୁ 3ରୁ 4 କିଲୋମିଟର ଦୂରରୁ ଜାଣିପାରନ୍ତି ଆଉ ନିଜର ଏହି ସ୍ପିଡ୍ ଯୋଗୁଁ ତାକୁ ନିଜ ପଞ୍ଜାରେ ଧରି ଉଡ଼େଇ ନେଇ ଚାଲିଯାଆନ୍ତି। ଏମାନଙ୍କୁ ଏହି କଥାରେ ଟିକେ ବି ଫରକ ପଡ଼େ ନାହିଁ କି ସେ ଯେଉଁ ଶିକାରକୁ ମାରିବାକୁ ଯାଉଛି, ସେ କେତେ ବଡ଼। ଏମାନେ ନିଜର ଶକ୍ତ ପଞ୍ଜା ଦ୍ୱାରା ଛେଳି ମେଣ୍ଢାମାନଙ୍କୁ ବି ଉଚ୍ଚ ପାହାଡ଼ରୁ ତଳକୁ ଛାଡ଼ି ଦିଅନ୍ତି। ବନ୍ଧୁମାନେ, ଏମାନେ ତଳେ ପଡ଼ିବା ପରେ ଏମାନଙ୍କ ଜୀବନ ଚାଲିଯାଏ ଆଉ ସେତେବେଳେ ଏହି ଶାଗୁଣାମାନେ ତାକୁ ଆରାମରେ ଖାଇ ଦିଅନ୍ତି। ଏମାନେ ବିଶେଷ କରି ଠେକୁଆ, ସାପ, ଏଣ୍ଡୁଅ ଆଉ ମେଣ୍ଢାମାନଙ୍କର ବି ଶିକାର କରିଥାନ୍ତି। ଏହି ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ କି କେମିତି ଏ ଗୋଟେ ମେଣ୍ଢାକୁ ପାହାଡ଼ ଉପରୁ ତଳକୁ ଛାଡ଼ି ଦେଉଛି ଆଉ ଏହି ସାପର ବି ଅବସ୍ଥା ଦେଖିପାରୁଥିବେ। ସାଉଥାର୍ନ ଜାଏଣ୍ଟ ପେଟ୍ରେଲ। ବନ୍ଧୁମାନେ, ଜାଏଣ୍ଟ ପେଟ୍ରେଲକୁ ପକ୍ଷୀ କହିବାଠୁ ଭଲ ହେବ ଗୋଟେ ରାକ୍ଷସ କହିବା, କାହିଁକି ନା ଆଟଲାଣ୍ଟିକରେ ସିଲ୍ଠୁ ଆରମ୍ଭ କରି ପେଙ୍ଗୁଇନ୍ ପର୍ଯ୍ୟନ୍ତ ଇଏ ସମସ୍ତଙ୍କୁ ତଳପାଇ ତଳପାଇ ମାରିଥାନ୍ତି। ଏମାନଙ୍କୁ ଦୁନିଆର ସବୁଠୁ ଖତରନାକ ପକ୍ଷୀ କହିଲେ ବି କିଛି ଭୁଲ ହେବ ନାହିଁ, କାହିଁକି ନା ଏମାନେ ନିଜ ଶିକାରକୁ ମାରନ୍ତି ନାହିଁ, ବରଂ ଜିଅନ୍ତା ଖାଇବାକୁ ଲାଗନ୍ତି। ଏବେ ଆପଣ ଜାଣିପାରୁଥିବେ କି ଏମାନେ କେତେ ଖତରନାକ। ଏମାନଙ୍କ ଥଣ୍ଟ ବହୁତ ସାର୍ପ ଥିବାରୁ ଏମାନେ କୌଣସି ବି ଜୀବର ହାଡ଼ ଆଉ ମାଂସକୁ ଅଲଗା କରିପାରନ୍ତି। ବିଶେଷ କରି ଏମାନେ ପେଙ୍ଗୁଇନ୍ ମାନଙ୍କର ଅଧିକ ମାତ୍ରାରେ ଶିକାର କରିଥାନ୍ତି। ସି ଗୁଲ୍ସ। ଏହି ପକ୍ଷୀମାନେ ବିଶେଷ କରି ସମୁଦ୍ରର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଆଉ ମାନେ ଦେଖିବାକୁ ତ ସିଧା ସିଧା ଲାଗୁଛନ୍ତି, କିନ୍ତୁ ପ୍ରକୃତରେ ସେମିତି ହୋଇନଥାନ୍ତି। ଏହି ପକ୍ଷୀମାନେ ଏତେ ଖତରନାକ ହୋଇଥାନ୍ତି କି ଏମାନେ ଅନ୍ୟ ପକ୍ଷୀମାନଙ୍କୁ ଜିଅନ୍ତାରେ ଗିଳି ଦିଅନ୍ତି। ଖାଲି ପକ୍ଷୀମାନଙ୍କୁ ନୁହେଁ, ବରଂ ବେଳେବେଳେ ମୂଷା, ଠେକୁଆ ଆଉ ବିଲେଇମାନଙ୍କର ବି ଶିକାର କରିବାର ଦେଖାଯାଇଛି। ଏମାନଙ୍କର ଶିକାର କରିବାର ଟେକ୍ନିକ୍ ବହୁତ ଭିନ୍ନ ହୋଇଥାଏ। ଏମାନେ ପାଣି ଆଉ ଭୂଇଁରେ ବି ସର୍ଭାଇଭ୍ କରିପାରନ୍ତି। ଆଉ ଆପଣ ମଧ୍ୟ ଏହି ଭିଡ଼ିଓଟିରେ ଦେଖିପାରୁଥିବେ କି ଏହି ପକ୍ଷୀଟି ନିଜ ଶିକାରକୁ କେମିତି ପିଛା କରୁଛି। White pelican. Pelican ପକ୍ଷୀ ଦେଖିବାକୁ ତ ବହୁତ କ୍ୟୁଟ୍ ଆଉ ଫନି ଲାଗୁଛନ୍ତି, କିନ୍ତୁ ଆକ୍ଚୁଆଲିରେ ଏମିତି ହୋଇନଥାନ୍ତି, କାହିଁକି ନା ଏହି ପକ୍ଷୀ ବହୁତ ଖତରନାକ ଭାବେ ଶିକାର କରେ। ବନ୍ଧୁମାନେ, ଏମାନେ ନିଜ ଶିକାରକୁ ସିଧାସଳଖ ଗିଳି ପକାନ୍ତି। ଏମାନଙ୍କ ଥଣ୍ଟରେ ଥିବା ଏହି ଥଳିରେ ଏକାଥରକେ ବହୁତ ସାରା ମାଛମାନଙ୍କୁ ଷ୍ଟୋର କରାଯାଇପାରିବ। ବନ୍ଧୁମାନେ, ଆଉ ଏମାନେ ନିଜର ସାଦା ସିଧା ଚେହେରାର ବହୁତ ଫାଇଦା ଉଠାଇଥାନ୍ତି, କାହିଁକି ନା ଏମାନଙ୍କର ଶାନ୍ତ ସ୍ୱଭାବ ଦେଖି ଅନ୍ୟ ପକ୍ଷୀମାନେ ଏମାନଙ୍କର ପାଖରେ ହିଁ ଘୁରୁଥାନ୍ତି। ଏମାନଙ୍କୁ ଜଣା ବି ନଥାଏ କି ପେଲିକାନ ପକ୍ଷୀ ତାଙ୍କ ପାଇଁ କେତେ ଖତରନାକ। ବନ୍ଧୁମାନେ, ଆପଣ ଏ ଭିଡ଼ିଓଟିରେ ଦେଖିପାରୁଥିବେ କି ଇଏ କେମିତି ଅନ୍ୟ ପକ୍ଷୀମାନଙ୍କର ଶିକାର କରୁଛି। ଏମାନଙ୍କର ଏହି ଥଳି ଏତେ ଷ୍ଟ୍ରେଚେବଲ୍ ହୋଇଥାଏ କି ଅନ୍ୟ ପକ୍ଷୀମାନେ ଏମାନଙ୍କର ଥଣ୍ଟ ଭିତରୁ ଜମାରୁ ବାହାରକୁ ବାହାରି ପାରନ୍ତି ନାହିଁ। ଅଷ୍ଟ୍ରିଚ୍। ସବୁଠୁ ଖତରନାକ ପକ୍ଷୀମାନଙ୍କ ବିଷୟରେ ଡିସ୍କସ୍ ଚାଲିଛି। ଆଉ ଅଷ୍ଟ୍ରିଚ୍ ପକ୍ଷୀକୁ ଭୁଲିଯିବା, ଏଇଟା ତ ପସିବଲ୍ ନୁହେଁ। ଆଫ୍ରିକାର ଜଙ୍ଗଲରେ ଏମାନଙ୍କର ଲେବୁଲ କ'ଣ, ଏହା ତ ସମସ୍ତେ ଜାଣନ୍ତି। 150 କିଲୋଗ୍ରାମ ଓଜନ ଆଉ 9 ଫୁଟ ଲମ୍ବା ଓଟ ପକ୍ଷୀର ମୁଖ୍ୟ ଅସ୍ତ୍ର ୟାର ଲମ୍ବା ଆଉ ଶକ୍ତିଶାଳୀ ଗୋଡ଼, ଯାହାର ଆକ୍ରମଣରେ ପଶୁ ତ ଦୂର କଥା, ମଣିଷମାନଙ୍କର ବି ଅବସ୍ଥା ଖରାପ କରିପାରେ। ଘଣ୍ଟା ପ୍ରତି 70 କିଲୋମିଟର ସ୍ପିଡରେ ଦୌଡୁଥିବା ଓଟ ପକ୍ଷୀ ବେଳେବେଳେ ଚିତାବାଘମାନଙ୍କର ବି ଅବସ୍ଥା ଖରାପ କରିଦିଅନ୍ତି। ଏମାନଙ୍କର ଏଗ୍ରେସିଭ୍ ଗୁଣ ସେତେବେଳେ ଦେଖାଯାଏ, ଯେତେବେଳେ କେହି ଏମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରେ କି ତାଙ୍କ ପାଖକୁ ଯାଏ। ଫାଲକନ୍। ବନ୍ଧୁମାନେ, ଏହି ପକ୍ଷୀମାନେ ଦୁନିଆର ସବୁଠାରୁ ଅଧିକ ସ୍ପିଡରେ ଶିକାର କରିବା ପାଇଁ ଫେମସ୍ ହୋଇଥାନ୍ତି। ଆକାଶରେ ଉଡୁଥିବା ପକ୍ଷୀମାନଙ୍କୁ ଇଏ ଗୋଟେ ସେକେଣ୍ଡ ଭିତରେ ଶିକାର କରିପାରେ। ଏହି ପକ୍ଷୀମାନେ ଆକାଶରୁ ତଳକୁ ଡାଇଭ୍ ମାରିବା ପାଇଁ ମାହିର ହୋଇଥାନ୍ତି ଆଉ ଏମାନଙ୍କର ଆଟାକିଂ ସ୍ପିଡ୍ ମଧ୍ୟ ଘଣ୍ଟାକୁ 320 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଏମାନଙ୍କ ଆକ୍ରମଣରୁ ବଞ୍ଚିବା ତ ଇମ୍ପସିବଲ୍, କାହିଁକି ନା ଏମାନେ ସିଧା ଶିକାରର ମୁଣ୍ଡକୁ ଆଟାକ୍ କରିଥାନ୍ତି। ମେମଲ୍ସ ମାନଙ୍କଠୁ ଆରମ୍ଭ କରି ଆକାଶରେ ଉଡୁଥିବା ଅନ୍ୟ ପକ୍ଷୀମାନେ ମଧ୍ୟ ଏମାନଙ୍କର ଟାର୍ଗେଟ୍ ହୋଇଥାନ୍ତି। ବନ୍ଧୁମାନେ, ଆପଣଙ୍କୁ କେଉଁ ପକ୍ଷୀଟି ସବୁଠୁ ଅଧିକ ଖତରନାକ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଦ ନଲେଜ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଡେଞ୍ଜରିୟସ୍ କ୍ରିଏଚର୍ସ ମାନଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।